କେମିତି ଅଛ ପିଲାମାନେ? I Hope ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ନୂଆ ଟପିକ୍ ବିଷୟରେ ପଢ଼ିବା, ଉତ୍ପାଦନ ସମ୍ଭାବ୍ୟତା ରେଖା। ହେଲା, ତା ପୂର୍ବରୁ ଯେଉଁମାନେ ତ୍ରି ଏଜୁକେସନ୍ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ଟିକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ତୁମର ସାଙ୍ଗ ଅଛନ୍ତି, +2 ପଢ଼ୁଛନ୍ତି, ଏଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଟିକେ ଟିକେ ସେୟାର କରିଦେବ। ହେଲା, ଆଜି ଆମେ ପଢ଼ିବା କ'ଣ? ଉତ୍ପାଦନ ସମ୍ଭାବ୍ୟତା ରେଖା। ଦେଖ, ଉତ୍ପାଦନ ସମ୍ଭାବ୍ୟତା ରେଖାକୁ ଉତ୍ପାଦନ ସମ୍ଭାବ୍ୟତା ସୀମାନ୍ତ ମଧ୍ୟ କୁହାଯାଏ। ହେଲା, ଉତ୍ପାଦନ ସମ୍ଭାବ୍ୟତା ରେଖାକୁ କ'ଣ କୁହାଯାଏ? ଉତ୍ପାଦନ ସମ୍ଭାବ୍ୟତା ସୀମାନ୍ତ ମଧ୍ୟ କୁହାଯାଏ। ହେଲା, ଏହି ରେଖା ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳର ପୂର୍ଣ୍ଣ ବିନିଯୋଗ ଦ୍ୱାରା ଉତ୍ପାଦିତ ଦୁଇଟି ଦ୍ରବ୍ୟର ବିଭିନ୍ନ ସଂଯୋଗକୁ ପ୍ରଦର୍ଶନ କରିଥାଏ। ଏହି ରେଖା କାହାକୁ, କେଉଁ ସଂଯୋଗକୁ ପ୍ରଦର୍ଶନ କରିଥାଏ? ଏକ ନିର୍ଦ୍ଦିଷ୍ଟ ପରିମାଣର ସମ୍ବଳର ପୂର୍ଣ୍ଣ ବିନିଯୋଗ ଦ୍ୱାରା ଉତ୍ପାଦିତ ଦୁଇଟି ଦ୍ରବ୍ୟର ବିଭିନ୍ନ ସଂଯୋଗକୁ ପ୍ରଦର୍ଶନ କରିଥାଏ। ହେଲା, ସୀମିତ ସମ୍ବଳର ବିକଳ୍ପ ଉତ୍ପାଦନ ସମ୍ଭାବ୍ୟତାକୁ ପ୍ରଦର୍ଶନ କରିବା ଏହି ରେଖାର ଉଦ୍ଦେଶ୍ୟ। ମାନେ ସୀମିତ ସମ୍ବଳର ବିକଳ୍ପ ଉତ୍ପାଦନ। ହେଲା, ସୀମିତ ସମ୍ବଳରେ ତା ବିକଳ୍ପ ଉତ୍ପାଦନ କ'ଣ ଅଛି, ହେଲା, ତାର ସମ୍ଭାବ୍ୟତାକୁ ପ୍ରଦର୍ଶନ କରିଥାଏ କ'ଣ? ଏଇ ଉତ୍ପାଦନ ସମ୍ଭାବ୍ୟତା ରେଖା। ହେଲା, ଏହି ରେଖାଟି ନିମ୍ନୋକ୍ତ ସର୍ତ୍ତ ଉପରେ ଆଧାରିତ। କ'ଣ କ'ଣ ସର୍ତ୍ତ ଅଛି ଦେଖ। 1 ନମ୍ବର ସର୍ତ୍ତ ହେଉଛି ମାତ୍ର ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେଉଥିବ। ହେଲା, କ'ଣ? ମାତ୍ର ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେଉଥିବ। ସେକେଣ୍ଡ ନମ୍ବରଟା ହେଉଛି ସମ୍ବଳର ପୂର୍ଣ୍ଣ ବିନିଯୋଗ ହେଉଥିବ। ହେଲା, ସମ୍ବଳକୁ ଆମେ ପୂର୍ଣ୍ଣ ବିନିଯୋଗ କରୁଥିବା। ହେଲା, 3 ନମ୍ବରଟା ହେଉଛି ଉତ୍ପାଦନ କୌଶଳ ସ୍ଥିର ରହିବ। ଉତ୍ପାଦନ କୌଶଳ ସ୍ଥିର ରହିବ ମାନେ ଆମେ ଯାହା ଚାଷ କରୁଛୁ, ହେଲା, ଯାହା ଉତ୍ପାଦନ କରୁଛୁ, ମାନେ ପ୍ରଡ଼କ୍ଟକୁ ଆମେ ପ୍ରଡ଼କ୍ସନ୍ କରୁଛୁ। ହେଲା, ଆମେ ଯେଉଁ କୌଶଳରେ ଆମେ ତାକୁ ଉତ୍ପାଦନ କରୁଛୁ ବା ଯେଉଁ ସିଷ୍ଟମ୍ରେ ଆମେ ସେଇଟାକୁ ମାନେ ଚାଷ କରୁଛୁ, ଆମେ ସେହି ପଦ୍ଧତିକୁ କ'ଣ ବିନିଯୋଗ କରିବା। ହେଲା, ତାପରେ ଦେଖ, ଅର୍ଥ ବ୍ୟବସ୍ଥାର ସମ୍ବଳ ସୀମିତ ହୋଇଥିବାରୁ କ'ଣ? ଅର୍ଥ ବ୍ୟବସ୍ଥାର ସମ୍ବଳ ସୀମିତ ହୋଇଥିବାରୁ ଉଭୟ ଦ୍ରବ୍ୟରୁ ଅଧିକ ପାଇବା ସମ୍ଭବ ହୋଇନଥାଏ। ହେଲା, ସମ୍ବଳ ସୀମିତ ହୋଇଥିବା କାରଣରୁ ଆମେ କ'ଣ ଦୁଇଟା ଦ୍ରବ୍ୟ ଉତ୍ପାଦିତ ହେଉଥିବ। ହେଲା, ସମ୍ବଳ ସୀମିତ ହୋଇଥିବାରୁ ଉଭୟ ଦ୍ରବ୍ୟରୁ ଅଧିକ ପାଇବା ସମ୍ଭବ ହୋଇନଥାଏ। ହେଲା, ଗୋଟିଏ ଦ୍ରବ୍ୟରୁ ଅଧିକ ଉତ୍ପାଦନ କଲେ ଅନ୍ୟ ଦ୍ରବ୍ୟକୁ ତ୍ୟାଗ କରିବାକୁ ହୋଇଥାଏ। ହେଲା, ଗୋଟିଏ ଦ୍ରବ୍ୟକୁ ଆମେ ଅଧିକ ଉତ୍ପାଦନ କଲେ ଆଉ ଅନ୍ୟ ଦ୍ରବ୍ୟକୁ କ'ଣ ତ୍ୟାଗ କରିବାକୁ ପଡ଼ିଥାଏ। ମାନେ ଗୋଟେ ଯଦି ଆମେ ବେଶୀ ଉତ୍ପାଦନ କରିବା, ଆଉ ଗୋଟେ କ'ଣ କମ୍ ଉତ୍ପାଦନ କରିବା। ହେଲା, କାହିଁକି ନା ସମ୍ବଳ ସୀମିତ। ହେଲା, ଉତ୍ପାଦନ ସମ୍ଭାବ୍ୟତାର ବିଭିନ୍ନ ବିକଳ୍ପକୁ ନିମ୍ନ ରେଖାଚିତ୍ରରେ ଦର୍ଶନ ନା ପ୍ରଦର୍ଶନ କରାଯାଇଛି। ନିମ୍ନ ଚିତ୍ରରେ PP ହେଉଛି ଉତ୍ପାଦନ ସମ୍ଭାବ୍ୟତା ରେଖା। ନିମ୍ନ ଚିତ୍ରରେ ଦେଖ, ଏଇଟା P ଆଉ ଏଇଟା P, ଏଇଟା ହେଉଛି କ'ଣ? ଉତ୍ପାଦନ ସମ୍ଭାବ୍ୟତା ରେଖା। ଏଇଟା ଯେଉଁଟା ଆସିଛି ଏଇ ରେଖାଟା, ଏଇଟା ହେଉଛି ଉତ୍ପାଦନ ସମ୍ଭାବ୍ୟତା ରେଖା। ହେଲା, ଅର୍ଥଶାସ୍ତ୍ରର ନିମ୍ନ ମୌଳିକ ସମସ୍ୟା ଗୁଡ଼ିକ ଏହି ରେଖା ଦ୍ୱାରା ବୁଝାଇପାରେ। କ'ଣ କ'ଣ ସମସ୍ୟା ଅଛି ଅର୍ଥଶାସ୍ତ୍ରରେ? ମାନେ ଯେଉଁ, ହଁ, ଅର୍ଥଶାସ୍ତ୍ରର ନିମ୍ନ ମୌଳିକ ସମସ୍ୟା ଗୁଡ଼ିକ ଏହି ରେଖା ଦ୍ୱାରା ବୁଝାଇପାରେ। କ'ଣ କ'ଣ? ସମ୍ବଳର ଆବଣ୍ଟନ ସମସ୍ୟା, ଆଉ ସମ୍ବଳର ପୁନଃ ନିୟୋଜନ ସମସ୍ୟା, ଆଉ ସମ୍ବଳର ଅଭିବୃଦ୍ଧି ସମସ୍ୟା ଏହି ରେଖା ଦ୍ୱାରା ଆମେ ବୁଝିପାରିବା। ହେଲା, ଦେଖ ଏଇ ରେଖାରେ କ'ଣ ଦେଇଛି? ଉପରୋକ୍ତ ରେଖାଚିତ୍ରରେ PP ଉତ୍ପାଦନ ସମ୍ଭାବ୍ୟତା ରେଖା। PP ହେଉଛି କ'ଣ? ଉତ୍ପାଦନ ସମ୍ଭାବ୍ୟତା ରେଖା, ଆମେ ଜାଣିଛେ। ଆଉ ଏକ ନିର୍ଦ୍ଦିଷ୍ଟ ସମ୍ବଳର ପୂର୍ଣ୍ଣ ବିନିଯୋଗ ଫଳରେ ଦୁଇଟି ଦ୍ରବ୍ୟ କ'ଣ? ଲୁଗା ଓ ଟିଭି ଉତ୍ପାଦନ ହେଉଛି। ଦେଖ, ଆମେ ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଯାଉଥିବା ଦରକାର, ଆମେ ଜାଣିଛେ। ହେଲା, ଗୋଟେ ହେଉଛି OX, OX ଏକ୍ସିସ୍ରେ କ'ଣ ଲୁଗା ଉତ୍ପାଦନ ହେଉଛି, ଆଉ OYରେ କ'ଣ ଟିଭି ଉତ୍ପାଦନ ହେଉଛି। ହେଲା, PP ରେଖାରେ AB ବିନ୍ଦୁ ଦୁଇଟି ଏହି ଦୁଇ ଦ୍ରବ୍ୟର ସଂଯୋଗକୁ ପ୍ରଦର୍ଶନ କରୁଛି। କେଉଁଟା? ଏ ଏଇଟା ଦେଖ, ଏ ଆଉ ବି, ଏ ଆଉ ବି, ଏ ଆଉ ବିକୁ ମାନେ ପି ରେଖାରେ ଏ ଓ ବି ବିନ୍ଦୁ ଦୁଇଟି ଏହି ଦୁଇ ଦ୍ରବ୍ୟର ସଂଯୋଗକୁ ପ୍ରଦର୍ଶନ କରୁଛି। କେଉଁଟା? ଲୁଗା ଆଉ ଟିଭିର, ଲୁଗା ଆଉ ଟିଭିର ଦ୍ରବ୍ୟର ସଂଯୋଗକୁ ପ୍ରଦର୍ଶନ କରୁଛି। ହେଲା, ପି ରେଖା ସମ୍ବଳର ପୂର୍ଣ୍ଣ ନିୟୋଜନକୁ ବୁଝାଉଛି। ପି ରେଖା, ଏଇଟା ପି ରେଖା ହେଉଛି ପୂର୍ଣ୍ଣ ନିୟୋଜନ, ପୂର୍ଣ୍ଣ ବିନିଯୋଗ ସମ୍ବଳକୁ ଦର୍ଶାଉଛି। ହେଲା, ଏଇଟା ପି ହେଲା, ଏଇଟା ପି, ଏଇଟା ପି ରେଖା ଯେଉଁଟା ଅଛି ଏଇଟା। ତାପରେ କିନ୍ତୁ ସି ବିନ୍ଦୁରେ ଉତ୍ପାଦନ ହେଲେ ତାହା ଅବିନିଯୋଗକୁ ବୁଝାଉଛି। ହେଲା, ସି ବିନ୍ଦୁରେ ଯେତେବେଳେ ଉତ୍ପାଦନ ହେଉଛି, ସି ବିନ୍ଦୁ ଯେତେବେଳେ ଉତ୍ପାଦନ ହେଉଛି ତାକୁ କ'ଣ ଅବିନିଯୋଗକୁ ବୁଝାଉଛି। ହେଲା, ସି ବିନ୍ଦୁ ଯେତେବେଳେ ଉତ୍ପାଦନ ହେଲେ ତାକୁ ଅବିନିଯୋଗକୁ ବୁଝାଉଛି, ଅର୍ଥାତ୍ ସି ବିନ୍ଦୁରେ ସମ୍ବଳର ପୂର୍ଣ୍ଣ ନିୟୋଜନ ହୋଇନାହିଁ। ମାନେ ସି ବିନ୍ଦୁରେ ଏଇ ଜାଗାରେ ସମ୍ବଳର ପୂର୍ଣ୍ଣ ନିୟୋଜନ ହେଇନାହିଁ। ଏତିକି ପର୍ଯ୍ୟନ୍ତ ସମ୍ବଳର ପୂର୍ଣ୍ଣ ନିୟୋଜନ ହେଉଛି, ତାପରେ ଏଇ ଜାଗାରେ ଏପଟେ ସମ୍ବଳର ପୂର୍ଣ୍ଣ ନିୟୋଜନ ହେଉନାହିଁ। ହେଲା, ଏହା ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟାକୁ ବୁଝାଏ ବା ଦର୍ଶାଉଛି। ହେଲା, ଏହା କ'ଣ ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ଦର୍ଶାଉଛି। ହେଲା, ସମ୍ବଳର ଅଭିବୃଦ୍ଧି ଘଟିଲେ ନୂତନ ଉତ୍ପାଦନ ସମ୍ଭାବ୍ୟତା ରେଖା, ସମ୍ବଳର କ'ଣ ଅଭିବୃଦ୍ଧି ଘଟିଲେ ନୂତନ ଉତ୍ପାଦନ ସମ୍ଭାବ୍ୟତା ରେଖା P1 ହେବ। ସମ୍ବଳ ଅଭିବୃଦ୍ଧି ଘଟିଲେ କ'ଣ ନୂତନ ଉତ୍ପାଦନ ରେଖା ଏଇଟା P1 କୁ ବୃଦ୍ଧି ଘଟିବ, ଏଇପଟେ ରେଖାଟା ପଳେଇ ଆସିବ। ହେଲା, ଏହା ସମ୍ବଳର ଅଭିବୃଦ୍ଧି ସମସ୍ୟା ଉପରେ ଆଲୋକପାତ କରୁଛି। ଏହା କ'ଣ ସମ୍ବଳର ଅଭିବୃଦ୍ଧି ସମସ୍ୟା ଉପରେ କ'ଣ ଆଲୋକପାତ କରୁଛି। ଠିକ୍ ଅଛି, ବୁଝିପାରିଲ? ଆଜି ଆମେ କ'ଣ ପଢ଼ିଲେ? ଉତ୍ପାଦନ ସମ୍ଭାବ୍ୟତା ରେଖା। ହେଲା, ଉତ୍ପାଦନ ସମ୍ଭାବ୍ୟତା ରେଖାର ତିନୋଟି ସର୍ତ୍ତ କ'ଣ? ମାତ୍ର ଦୁଇଟି ଦ୍ରବ୍ୟ ଉତ୍ପାଦିତ ହେଉଥିବ, ସେକେଣ୍ଡ ହେଉଛି ସମ୍ବଳର ପୂର୍ଣ୍ଣ ବିନିଯୋଗ ହେଉଥିବ, ଉତ୍ପାଦନ କୌଶଳ ସ୍ଥିର ରହିବ। ସେଇ ତିନିଟା ସର୍ତ୍ତଟା ମନେ ରଖିଥିବ। ହେଲା, ଉତ୍ପାଦନ ସମ୍ଭାବ୍ୟତା ରେଖାର। ଆଉ କ'ଣ କହିଥିଲି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଉତ୍ପାଦନ ସମ୍ଭାବ୍ୟତା ରେଖାକୁ ଉତ୍ପାଦନ ସମ୍ଭାବ୍ୟତା ସୀମାନ୍ତ ମଧ୍ୟ କୁହାଯାଏ। ହେଲା, ଉତ୍ପାଦନ ସମ୍ଭାବ୍ୟତା ରେଖାକୁ କ'ଣ ଉତ୍ପାଦନ ସମ୍ଭାବ୍ୟତା ସୀମାନ୍ତ ବୋଲି କୁହାଯାଏ। ହେଲା, ସେଇଟା ମନେ ରଖିଥାଅ। ଆଉ ନେକ୍ସଟ ହେଉଛି ତାର ସର୍ତ୍ତ କେତେଟା? ତିନୋଟି। ହେଲା, ଆଉ ଏହାର ମୌଳିକ ସମସ୍ୟା ଗୁଡ଼ିକ କ'ଣ କ'ଣ ଏଇ ରେଖାରେ ତୁମେ ଜାଣିପାରିବ? କ'ଣ କ'ଣ? ସମ୍ବଳର ଆବଣ୍ଟନ ସମସ୍ୟା, ସମ୍ବଳର ପୁନଃନିୟୋଜନ ସମସ୍ୟା, ସମ୍ବଳର ଅଭିବୃଦ୍ଧି ସମସ୍ୟା। ତୁମେ ଜାଣିପାରିଲ ଏଇଗୁଡ଼ା? ବାସ୍, ହଉ ଠିକ୍ ଅଛି। ନେକ୍ସଟ ଟପିକ୍ରେ ଆଉ ଗୋଟେ ନୂଆ ବିଷୟରେ ପଢ଼ିବା। ହେଲା, ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଆଜି ପାଇଁ ଏତିକି।